ସୁଆଦିଆ ଚିକେନ ତରକାରୀ ବନେଇବା ପାଇଁ ଚୁଲିରେ ଗୋଟେ କଡ଼େଇ ବସାଇ ଅଳ୍ପ ରିଫାଇନ୍ ତେଲ ପକାଇଦେଲି। ତେଲ ତାତିବା ପରେ କାଟିକି ରଖିଥିବା ଆଳୁକୁ ପକାଇଦେଲି। ପକାଇବା ପରେ ତାକୁ ଏମିତି ଭଲ ଭାବରେ ଟିକେ ତେଲରେ ଗୋଳେଇଦେଲି। ଭଲ ଭାବରେ ଗୋଳେଇବା ପରେ ତାକୁ କିଛି ସମୟ ଏମିତି ଛାଡ଼ିଦେଲି। କିଛି ସମୟ ଛାଡ଼ିବା ଭିତରେ ଏମିତି ମଝିରେ ମଝିରେ ଟିକେ ନୋଟେଇ ଦେଉଥାଏ, ଆର ସାଇଡ଼୍ଟା ବି ଭାଜି ହେଇଯିବ। ଏମିତି ଗୋଳାଗୋଳି ଭଜାଭଜି କରିବା ଭିତରେ ଆଳୁଟା ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଏବେ ଗୋଟେ ଥାଳିକୁ କାଢ଼ି ନେଲି। ଥାଳିରେ ଆଳୁ କଢ଼ାକଢ଼ି କାମ ଚାଲିଛି। ଗୋଟେ ପରେ ଗୋଟେ, ଦୁଇଟା ପରେ ଦୁଇଟା, ତିନିଟା ପରେ ତିନିଟା, କେତେବେଳେ ମୂଳରୁ ଆସୁନି ତ କେତେବେଳେ ଗୋଟେ ଆସୁଛି, କେତେବେଳେ ହାତ ତାତି ଯାଉଛି ତ କେତେବେଳେ ହାତରେ ତେଲ ପଡ଼ିଯାଉଛି। କ'ଣ କରିବି? ଭାବୁଛି ଗୋଟେ ଡ୍ରୋଜରଟେ ଆଣିକି ଆଳୁ କାଢ଼ିବାକୁ ପଡ଼ିବ। ଏଥରକ ଆମ ଗାଁ ମେଳନରୁ ଗୋଟେ ଡ୍ରୋଜରଟେ ଆଣିବାକୁ ପଡ଼ିବ ଆଉ। 60 ଟଙ୍କା ଦେଇ ଗୋଟେ ଡ୍ରୋଜର ଆଣିକି ଆଳୁ କଢ଼ାକଢ଼ି କାମରେ ଲାଗିବ। ତାପରେ ଦୁଇଟା ତେଜପତ୍ର ପକାଇକି 5ଟା ପିଆଜକୁ ଚୁନା ଚୁନା କରିକି କାଟି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇ ରଖିବା ପରେ ତାକୁ ଭଲ ଭାବରେ ଗୋଳେଇଦେଲି। ଏମିତି ଗୋଳାଗୋଳି କରିବା ଭିତରେ ତାକୁ ବି କିଛି ସମୟ ଛାଡ଼ିଦେଲି ଭାଜି ହେବା ପାଇଁ। ଭଲ ଭାବରେ ଭାଜି ହେବା ପାଇଁ ତାକୁ ଭଲସେ ସାଇଜ୍ କରିକି ରଖିଲି। କିଛି ସମୟ ସାଇଜ୍ କରିକି ରଖିବା ପରେ ପିଆଜଟା ପୁରା ଭାଜି ହେଇଗଲାଣି। କଡ଼କଡ଼ ଦେଖାଯାଉଛି ପୁରା ଭାଜି ହେଇକି। ତାକୁ ଗୋଳାଗୋଳି କରିବାରେ ମୁଁ ବ୍ୟସ୍ତ, ଜମା ଛାଡ଼ୁନି, ଖାଲି ଗୋଳାଗୋଳି କରିବାରେ ଲାଗି ପଡ଼ିଛି। ତାପରେ ଅଦା ରସୁଣ ପିଆଜକୁ ବାଟିକି ରଖିଥିଲି ତାକୁ ପକାଇଦେଲି। ତାକୁ ପକାଇବା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଗୋଳାଗୋଳି ତ ଚାଲିଛି। କିଛି ସମୟ ଗୋଳାଗୋଳି ବନ୍ଦ କରିଦେଇ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇବା ପରେ ପୁଣି ଗୋଳାଗୋଳି କଲି। ଗୋଳାଗୋଳି ନ କଲେ ଚିକେନ ତ ହବନି ଆଉ। ସେଥିପାଇଁ ନିହାତି ଗୋଳାଗୋଳି କରିବା ଦରକାର। ଏମିତି ବହୁତ ସମୟ ଗୋଳାଗୋଳି କରିବା ଭିତରେ ମସଲାକୁ ଭଲ ଭାବରେ କଷିଦେଲି। ମସଲା କଷାକଷି ଚାଲିଛି। ତାପରେ ଜିରା ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ତାପରେ ମିଟ୍ ମସଲା ପକାଇଦେଲି। ଚିକେନ ମସଲା ଦେଖାଉଥିଲି, ଚିକେନ ମସଲା ପଡ଼ିଗଲା। ଦେଖନ୍ତୁ ଜରି ଲେଖା ଚିକେନ। ତାପରେ ଲଙ୍କା ଗୁଣ୍ଡ ପକାଇଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେଲି। କାଶ୍ମୀରରୁ ଆସିଛି, ମୁଁ ଯାଇଥିଲି ଆଣିବାକୁ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଇଆଡ଼େ ମସଲାକୁ ସବୁ ପକାଇବା ଭିତରେ ସେ ପୁରା କଡ଼କଡ଼ ହେଇ ଲାଗିଯାଇଛି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। କିଛି ସମୟ ଗୋଳେଇବା ପରେ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେବା ପରେ ପୁଣି ଟିକେ ତାକୁ ଗୋଳେଇଦେଲି। ତ ଗୋଳାଗୋଳି ଚାଲିଛି। ଗୋଳାଗୋଳି ଭିତରେ ମନେ ପଡ଼ିଗଲା ଟମାଟୋ ପକାଇବାକୁ। ଟିକେ ଟମାଟୋ ପକାଇଦେଲି 2ଟା। ତାପରେ ପୁଣି ତାକୁ ଟିକେ ଗୋଳେଇଲି। ଭଲ ଭାବରେ ଗୋଳାଗୋଳି କରିବା ଭିତରେ ମସଲାକୁ ଟିକେ ଭଲ ଭାବରେ କଷାକଷି କଲି। ଅଳ୍ପ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ମସଲାଟା ତାତିଗଲେ ଭଲ ଲାଗିବନି, ସେଥିପାଇଁ ଟିକେ ନାକୁ ଗରମ ପାଣି ଦେଇଦେଲି। ଗରମ ପାଣିଟା ଦେଇଦେଲେ ମସଲାଟାରେ ସିଝିଯିବ, ଏଠି ମସଲା ବି ପଡ଼ିବନି। ସେଥିପାଇଁ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେବା ପରେ ଭଲ ଭାବରେ ମସଲାକୁ କଷିଲି। ମସଲାକୁ ଭଲ ଭାବରେ କଷିବା ପରେ କିଲେ ଅଷ୍ଟ୍ରେଲିଆ ଚିକେନକୁ ପକାଇଦେଲି। ଆମର ଆଡ଼େ ଅଷ୍ଟ୍ରେଲିଆ ଚିକେନ କୁହନ୍ତି। କେଉଁମାନଙ୍କ ଆଡ଼େ ଆକୁ ଅଷ୍ଟ୍ରେଲିଆ ଚିକେନ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଅଷ୍ଟ୍ରେଲିଆ ଚିକେନ ମାନେ ଅଷ୍ଟ୍ରେଲିଆରୁ ଆସିଛି ନା ତାର ନାଁ ଅଷ୍ଟ୍ରେଲିଆ, ଏଇଟା ନିଶ୍ଚୟ ଜଣାଇବେ କମେଣ୍ଟରେ। ତାପରେ ଚିକେନକୁ ପକାଇବା ପରେ ତାକୁ ଭଲ ଭାବରେ ମସଲା ସହ ଗୋଳେଇଲି। ମସଲା ସହ ଗୋଳାଗୋଳି କରିବା ଭିତରେ ତାକୁ ଟିକେ ଭଲ ଭାବରେ ଏମିତି ସାଇଜ୍ କରିନେଲି। ସାଇଜ୍ କରି ନେବା ପରେ ତାକୁ ଗୋଟେ ଥାଳି ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ସିଝିବା ପରେ ତାକୁ ଟିକେ ଥାଳି କାଢ଼ିକି ଦେଖିଲି, ମୋ ଚିକେନ ଅଛି ଟି? ହଁ ଅଛି। କହୁଛନ୍ତି ତ ଅଷ୍ଟ୍ରେଲିଆ ଚିକେନ, କାଲି ଅଷ୍ଟ୍ରେଲିଆ ପଳେଇଲା କି, ସେଥିପାଇଁ ଟିକେ ଦେଖୁଥିଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଭଲ ଭାବରେ ଗୋଳେଇବା ପରେ ଛାଣିକି ରଖିଥିବା ଆଳୁକୁ ପକାଇଦେଲି। ଆଳୁକୁ ପକାଇବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ଏମିତି ଗୋଳାଗୋଳି କରିଦେଲି। ଭଲ ଭାବରେ ଗୋଳେଇ ଦେବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇବା ପରେ ପୁଣି ଟିକେ ଗୋଳେଇଲି। କିଛି ସମୟ ଏମିତି ଗୋଳାଗୋଳି କରିବାରେ ଲାଗିଲି। ଏମିତି ଗୋଳାଗୋଳି ଭଲସେ ଗୋଳେଇ ଦେବା ପରେ ପାଣି ଦେଇଦେଲି। ପାଣି ଦେଇଦେବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ପାଣି ଦେଇସାରିବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଏମିତି କିଛି ସମୟ ଗୋଳାଗୋଳି କରିବା ଭିତରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏମିତି ପୁରା ସାଇଡ଼ରୁ ପୁରା ଗପ୍ ହେଇ ଫୁଟିଲାଣି। ବହୁତ ସମୟ ଏମିତି ଗପ୍ ହେଇ ଫୁଟିବା ପରେ ତାକୁ ଟିକେ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଲି। ଭଲ ଭାବରେ ଗୋଳେଇବା ପରେ ପୁଣି କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ଦେଖିଲି ପୁରା ଚିକେନ ଆଳୁ ପୁରା ସିଝି ଯାଇଛି। ତାପରେ ତାକୁ ଟିକେ ଭଲ ଭାବରେ ଏମିତି ସାଇଜ୍ କରିକି ତା ଦେହରେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇବା ପରେ ମୋର ପୁରା ସୁଆଦିଆ ଚିକେନ ତରକାରୀ ରେଡ଼ି ହେଇଗଲା।